ଖରା ଦିନ ଆସିଲାଣି ଆପଣ ମାନେ ପକ୍ଷୀ ମାନଙ୍କ ପାଇଁ ଏଇ ଭଳିଆ କିଛି ଜିନିଷ ବନେଇବାକୁ ଚାହୁଁଛନ୍ତି କି ତାହେଲେ ମୁଁ ଶିଖେଇବି ଆସ ମାନେ ନମସ୍କାର ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ବ୍ଲଗ କୁ ଆଶା କরি କି ଆପଣ ମାନେ ଭଲ ହିଁ ଥିବେ ଖରା ଦିନ ଆସିଲାଣି ସାଙ୍ଗ ମାନେ କଣ ପକ୍ଷୀ ମାନଙ୍କ ପାଇଁ କିଛି ବନେଇନି ଚାଲନ୍ତୁ ଆଜି ପକ୍ଷୀ ମାନଙ୍କ ପାଇଁ ଗୋଟେ ଜିନିଷ ବନେଇବା ସେ ଜିନିଷ ପାଇଁ ଆମକୁ ଦରକାର ଗୋଟେ ଡବା ଦିଆସିଲ ଆଉ ବ୍ଲାକ୍ ଟେପ୍ ମହମବତୀ ଛୁରୀ ଆଉ ଗୋଟେ ଫେଭିକ୍ୱିକ୍ ଏତିକି ହେଇଗଲେ ଆମର ହେଇଯିବ ଗୋଟେ ପକ୍ଷୀ ମାନଙ୍କ ପାଣି ପିଇବା ପାଇଁ ଗୋଟେ ଜାଗା ଆପଣ ଦେଖିପାରୁଥିବେ ମୁଁ ଏବେ କ୍ୟାଣ୍ଡେଲ ଟାକୁ ଜଳେଇ ଦେଇଛି ଜଳେଇବାକୁ କିଛି ଜାଗା ନଥିଲା ତ ଏଠି ଠାଇ ଉପରେ ଜଳେଇ ଦେଇଛି ତ ଚାଲନ୍ତୁ ଏବେ ଏଟାକୁ କାଟିବା ଏଟା କେମିତି କାଟିବା କାହିଁକି ନା ଛୁରୀଟାକୁ ଗରମ କଲେ ହିଁ ଏଟା କଟିବ ଭାବିବାରେ ତାପରେ ଫାଷ୍ଟ ଛୁରୀ ଗରମ କରିବା ତାପରେ ଏଟା କାଟିବା ଦେଖନ୍ତୁ ମୁଁ ଛୁରୀ ଗରମ କରିବା ଷ୍ଟାର୍ଟ କରିଦେଲି ମାନେ ଦେଖନ୍ତୁ ଛୁରୀ ଗରମ ହେଇ ସାରିଲାଣି ଚାଲନ୍ତୁ ଏଟାକୁ କାଟିବା ଦେଖନ୍ତୁ ମୁଁ ଏଥିରେ କଣା କରିଦେଇଛି ଛୁରୀ ଏରେ ଗରମ କରିକି ଚାଲନ୍ତୁ ଏଇଭଳିଆ ପୁରା ଚାରିପଟେ କରିଦେବା ଆପଣମାନେ ଦେଖନ୍ତୁ ଏଠି ମୁଁ କାଟିକି ଏବେ ରଖିଦେଇଛି ଦେଖନ୍ତୁ ଚାରିପଟେ କାଟି ଦେଇଛି ଆପଣ ଚାହିଁଲେ ଏପଟେ କାଟି ପାରିବେ ଆଉ ଏବେ ଆମର 50% କାମ ସରିଗଲା ଚାଲନ୍ତୁ ଆଉ କିଛିଟା କାମ ବାକି ଅଛି ତାକୁ ପୂରଣ କରିଦେବା ଆଉ ଜଲ୍ଦି ଜଲ୍ଦି ବନେଇବା ସାଙ୍ଗମାନେ ଏବେ ୟା ଉପରେ କାଠି ରଖିବା କାଠି ରଖିକି ଫେଭିକ୍ୱିକ୍ ମାରିବା କାହିଁକି ନା ଫେଭିକ୍ୱିକ୍ଟା ମୁଁ ଭାବିବାରେ ଭଲ ଯଦି ନହେବ ବ୍ଲାକ୍ ଟେପ୍ ମାରିବା ଆଉ ଦେଖନ୍ତୁ ଫେଭିକ୍ୱିକ୍ ଲଗେଇଦେଲି ଆକୁ ଟିକେ ଶୁଖିବାକୁ ଦେବା 5 ମିନିଟ୍ ବି ନୁହଁ ଇଏ ଜଲ୍ଦି ଶୁଖିଯିବ ଲଗେଇଦେଇଛି ବାଡ଼ି ତାପରେ ଏଟା ମାନେ ଫେଭିକ୍ୱିକ୍ ଲାଗିଛି ଯଦି ଟିକେ ଖସି ଯାଇପାରେ ସେଠି ମୁଁ ଟିକେ ବ୍ଲାକ୍ ଟେପ୍ ଲଗେଇବି ଚାଲନ୍ତୁ ବ୍ଲାକ୍ ଟେପ୍ ଲଗେଇଦେବା ଟିକେ ଦେଖନ୍ତୁ ଏବେ ଟିକେ ଯାହାର ସାଇଡରେ ଏଇଟା ମାରିଦେବା କାହିଁକିନା ଯୋଉ ସାର୍ପନେସଟା ଥିବ ଏଟା କମିଯିବ ଟିକେ ମାନେ ଦେଖନ୍ତୁ ଏଇଥିରେ ପୁରା ବାଡ଼ି ଲାଗି ପୁରା ରେଡି ହେଇଯାଇଛି ବାଡ଼ି ଲାଗିଗଲା ଏଇଠି ମୁଁ ଦେଖନ୍ତୁ 3ଟା ଲଗେଇ ଦେଇଛି ବେଶୀ ମଜବୁତ ପାଇଁ ବ୍ଲାକ୍ ଟେପ୍ 3ଟା ଫେଭିକ୍ୱିକ୍ ଟିକେ ମାରିଦେଇଛି ଆପଣ ଚାହିଁଲେ ଖାଲି ଫେଭିକ୍ୱିକ୍ ମାରିଲେ ବି ରହିଯିବ ତାପରେ ଏବେ ଲାଷ୍ଟ ଟଚ୍ ରହିଲା କଣ ନା ରସି ବାନ୍ଧିବା ମୋ ପାଖରେ ଛୋଟ ରସି ନଥିଲା ଚାଲନ୍ତୁ ଏଇଥିରେ ବାନ୍ଧିଦେବା ଦେଖନ୍ତୁ ରସିଟାକୁ ଆପଣ ଏଇଭଳିଆ ଭିତରେ ପୁରେଇ ପାରନ୍ତି ରସିଟାକୁ ଏଇଠୁ ଆପଣ ଏମିତି ପୁରେଇକି ରଖିପାରନ୍ତି ଏଇଠି ପୁରେଇକି ଏଇ ଉପରେ ଏମିତି ବାନ୍ଧିଦେବେ ଏମିତି ବାନ୍ଧି ସାରିଲା ପରେ ସେଇଟା ପୁରା ରହିଯିବ ଚାଲନ୍ତୁ ଏଇଟାକୁ ଗଛରେ ଓହଳେଇବା ଆଉ ପାଣି ଦେଇକି ଦେଖିବା ଏବେ ତ ଗୋଟେ କରିଦେଲେ ଆପଣମାନେ ଏଇ ଦେଖା ଦେଖି ଆହୁରି ବହୁତ ସାରା କରିପାରିବେ ଆଜିର ଭିଡ଼ିଓରେ ଏତିକି ଆଉ ସାଙ୍ଗମାନେ ଭିଡ଼ିଓଟାକୁ ଭଲ ଲାଗିଲେ ଚ୍ୟାନେଲଟାକୁ ଲାଇକ୍ କମେଣ୍ଟ ସେୟାର କରି ସବସ୍କ୍ରାଇବ୍ କରନ୍ତୁ ରହୁଛି ଧନ୍ୟବାଦ ଦେଖା ହବ ନେକ୍ସଟ ବ୍ଲଗରେ ରହିଲି।